ଆଜି ଆଜ୍ଞା ମାନେ ନଅଟା କୁବ୍ରା ଆଉ ଚିତି ସାପ ତିନିଟା ଚାନ୍ଦିନୀ ପାହାଡ଼ରେ ଛାଡ଼ବାକେ ମୁଇଁ ଆସିଛେଁ। ମୋର ନାଁ ହଉଛେ ଦେବରାଜ ବାରିକ। ମୁଇଁ ସ୍ନେକ୍ ରେସ୍କ୍ୟୁ କର୍ସି, ଗାଁ ଗାଁ ଯାଇକରି ମୁଇଁ ଧର୍ସି, ମତେ କଲ୍ ଆସି ଆର୍ ଧର୍ସି। ଆରୁ ଆଜି ଆପଣମାନେ ଦେଖ୍ବେ ମୁଇଁ ଯେତେଟା ସାପ ଧରିଛେ ଏଇ ଚାନ୍ଦିନୀ ପାହାଡ଼ରେ ହିଁ ମୁଇଁ ଛାଡ଼ୁଛେଁ। ଇଟା ହଉଛେ ମୋର ଷ୍ଟିକ୍, ଇ ଷ୍ଟିକ୍ରେ ମୁଇଁ ପ୍ରମୁଖ ଅସ୍ତ୍ର ମୋର ଏଇଟା ୟୁ ହୁକ୍ ଷ୍ଟିକ୍। କମନ୍ କ୍ରାଚ ଚିତି ବୋଲେ ମାନେ ଆଗ୍ରେସିଭ ଥିସନ୍ କି ନାଇଁ ଥାନ ଏଟାକେ କହସ ସାଇଲେନ୍ସ କିଲର। ରାତି ସମୟରେ ବାହାରସି, ଥଣ୍ଡା ଥିଲେ ଯାକର ବାହାରସି, ଗରମ ହେଲେ ବାହାରେନି, ଆରୁ ବହୁତ ରାତ ହେଲେ ଯାକର ବାହାରସି। ଏଟା ହଉଛି ଆମର କମନ୍ କ୍ରାଚ ଯେନ୍ଟାକି ଅତି ଜେହରିଲା। କମନ୍ କ୍ରାଚ ଅତି ଜେହରିଲା ଏଇଟା ହଉଛି ଆମର ସମ୍ବଲପୁରୀରେ ଚିତି ସାପ ବୋଲସନ୍। ଆରୁ ତାର ଭେନମ ଅଛେ ନ୍ୟୁରୋସିନ୍ ଟକ୍ସିନ୍। ଏଇଟା ଆମେ ବିଭୂତିପଡ଼ାର ରାମେଶ୍ୱର ନଗରରେ ଏଇଟାକେ ତାଙ୍କର ରୋଷେଇ ଘରରୁ ଧରିଥିଲୁ। ଏଇଟା ଏଇଟାକି ଆମେ ଏ ଚାନ୍ଦିନୀ ପାହାଡ଼ରେ ରିଲିଜ ବହୁତ ଆଗ୍ରେସିଭ ବାଲି ବହୁତ କି ସେ ହଉଛି ସାଇଲେନ୍ସ କିଲୋ ବା ଛୋଟ ଛୋଟ ଆକାର କହେ ଡିଷ୍ଟାନ୍ସ ମେଣ୍ଟେନ କର। ପ୍ରାକ୍ଟିକାଲ କୋବ୍ରା, ପ୍ରାକ୍ଟିକାଲ କୋବ୍ରା, ପ୍ରାକ୍ଟିକାଲ କୋବ୍ରା ଏଇଟା ହଉଛି ଧଳାଟା। ଆମର ସମ୍ବଲପୁରୀ ହିସାବରେ କୁହାଯାଇଛି ଯେଉଁଟାକି ଦୁଧିଆ ନଟ, ଏଠି ଆମର ଟକ୍ସିନ ଅଛି ପୁରା ଫୁଲ ଟକ୍ସିନ। ଡର ଲାଗ ରହା ହେ କି ଭିଡିଓ ବନା ନାଇଁ ପାର ମୁଁ। ଯେନ୍ତାକି ବେହେରା ପାଲି ଏଇଟା କେନ୍ ସାପ? ଏଇଟା ବି ପ୍ରାକ୍ଟିକାଲ କୁବରା, ପ୍ରାକ୍ଟିକାଲ କୁବରା, ପ୍ରାକ୍ଟିକାଲ କୁବରା। ଯେ ଅନ୍ୟ କୁବରା ବୋଲି ଏଇଟା କାଣା ଆମର ତମ୍ବା, ତମ୍ବା କଲର ହେସି। ଆଚ୍ଛା, କଲର ଡିଫରେଣ୍ଟ ଅଛି, କଲର ଡିଫରେଣ୍ଟ। ଏଇଠି ବି ଆମର ଟକ୍ସିନ ଅଛି ଯେମିତି କୋବ୍ରା ଥି ଟକ୍ସିନ। ବହୁତ ବହୁତ ରିସ୍ମି ରହସ ନାଇଁ ମାନେ ଅର୍କିଡ଼ରେ ରହସ। ସେ ବହୁତ ଆଗ୍ରେସିଭ ଥିଲା ଏଇ ଖାଇବାକୁ ବାଇଟ୍ରେ କେତେ ଦେରେ ଡେଥ ଚାନ୍ସେସ ଅଛି? କେତେ 45 ମିନିଟ ଇମାନଙ୍କର ବାଇଟ୍ରେ ବି, ଇମାନଙ୍କର ବାଇଟ୍ରେ 45 ମିନିଟ 4-5 ଯେତେବେଳେ ଚାବା ଆପଣଙ୍କୁ ସେତେବେଳେ ଆରମ୍ଭ ହେବ 45 ମିନିଟ। ଆମେ ଘଣ୍ଟେ 2 ଘଣ୍ଟା ଭିତରେ ନେଲେ ଯାକର ହସ୍ପିଟାଲ ପହଞ୍ଚିବି, ନହେଲେ ଘଣ୍ଟେରୁ ଅଧିକା ରଖିଯିବା 2 ଘଣ୍ଟା ଉପରେ ବୋଲେ ପୁରା ଆମେ ଜାଣି କେନ୍ତା ପାର୍ମା କି ଗୋଟେ କୋବ୍ରା ଚାବିଛେ ବୋଲିକରି? କିଛି କୋବ୍ରା ଯଦି ଚାବି ଥିବା ଯୁଡ଼େ ସିଙ୍ଗଲ ଦାନ୍ତ ଗଡ଼ବା ଆମର ଶରୀରରେ ଦୁଇଟା, ଏଇଟା ହେଉଛି ଭେନୁମାସ। ନନ୍ ଭେନୁମାସଟା 4 ଦାନ୍ତ ଗଡ଼ବା, ଏଇଟା ହେଉଛି ଆମର ଏଇଟା ବି ଗୁଖୁରା ନାକ।
ବୋଲେ ମୋଷ୍ଟଲି ଇନେ କୋବ୍ରା ଆଉ କମନ୍ କ୍ରେଟ୍ ମିଳୁଛନ୍ ଭେନମସ୍ରେ ଓଡ଼ିଶାରେ ବେଶୀ କରି ଆମର କମନ୍ କ୍ରେଟ୍ ବେଶୀ ଅଛନ୍ ଆରୁ ଆମର ଡୁଙ୍ଗି ନାକ ଯେନ୍ଟାକି ଛୋଟ ଛୋଟଟା ଏଇଟା କ'ଣ ଅଛି ଏଇଟା ବି ଆମର କୋବ୍ରା କେନ୍ କୋବ୍ରା ଏଇଟା ପ୍ରାକ୍ଟିକାଲ କୋବ୍ରା ଏଇଟା ବୋଲେ ମୋଷ୍ଟଲି ପ୍ରାକ୍ଟିକାଲ କୋବ୍ରା ହିଁ ଆମେ ପାଉଛୁ ଅଣ୍ଡା ଅଛି ବୋଲେ ହାତ ଧରିଲେ ଅପରିଷ୍କାର ହେଇଯିବ କି ସେ ତାର ଅଣ୍ଡା ନାଇଁ ତାର ଅଣ୍ଡା ଖାଇଥିଲା ଇଏ ନା ଲାଲ ଡିଗ୍ରା ଦେଖୁ ଥାଅ ଭାଇ ତମେ କିଛି ନ କିଛି ନା ଭାଇ କିଛି ଜମା କିଛି ହେଲା ଚିନ୍ତା ନ କର ସବୁ ଜିନିଷ ପାଞ୍ଚ ଫୁଟ ଏଇଟା ଗୋଟେ ଏଇଟା ଅଣ୍ଡା ଅଛି ଏଥିରେ ଏଇଟା ବି ଆମର ଏଇଟା ବି ପ୍ରାକ୍ଟିକାଲ କୁକୁଡ଼ା ଯେନ୍ଟା କି ପାଞ୍ଚ ଫୁଟ ଲମ୍ବା ତାର ପଛାଡେ ଯେନ୍ ସିମ୍ବଲ ଅଛି ଏଇଟା କାଣା ଅଛି ଏଇଟା ଆମର ଭଗବାନଙ୍କର ତାଙ୍କର ପ୍ରକୃତି ଆଚ୍ଛା ଚିହ୍ନା ତାଙ୍କର वो ऐसे लग रहा है कुछ लैंग्वेज में बात कर रहे हैं उनको जाने के लिए बोल रहे हैं वो लोग शांत हो जा रहे हैं कुछ चले जा रहे हैं नहीं पहला ठीक कथा राग हो जन तार पे कान आती है सुनो जन कथा कह दिए से मोर कथा मानी भी कोला बात तार एक्टिविटी के मुई फॉलो कर में से मोर एक्टिविटी फॉलो करवा बिग साइज केते इडा इडा मोर इडा 5 फुट लंबा है भाई सेडा को कुआड गला भीतर बस नहीं ये देखो तो मत पापो गला बेले ମନେ ବି ଜାଣିପାରୁଛନ୍ ଇଟା ଲାଗି ଆମ ବର୍ଷା ବି ହଉଛେ ସବୁ ହଉଛେ ଇ ସଦା ବେଲେ ଫଁ ଫଁ କରୁଛନ୍ ଇଟା ତମ୍ପ ନାଗ ଇଟା ବି ରାତି ସମୟରେ ଭରା ହେଇଥିଲା ନାଇଁ ବୋଲୁଛେ ପଲାମି ବୋଲୁଛେ ଖାଲି ଇଟା ଆମ ଛଅ ଫୁଟ ଅଛି ଖାଇବାର ମୁଣ୍ଡରେ ଆସିଥିଲା ଇ ବି ତାମାନେ ଆମର କୁକୁଡ଼ା ମାରିଦେଇଛି ଏଇଟା ବେହେରାପାଲିର ଆମର ସାଉଆ ଗାଁ ଘରେ ପଛାଡ଼େ ଟିକେ ଦେଖି ପାର୍ମା କି କେନ୍ତା ଆଗକେ ଦେଖ ଆଗକେ ବି କରିଦେବି ଏଇଟା ହଉଛି ଭଗବାନଙ୍କର ଶିବ ଭଗବାନଙ୍କର ଏଇଟା ଗଳାଟା ଏଇଟା ବି ଆମର ହ୍ୱାଇଟ ହ୍ୱାଇଟ ନାକ ନଜର ହଟି ଦୁର୍ଘଟଣା ଘଟିଗେ ଯେତେବେଳେ ପଚକେ ବି ଘୁଚିଲା ଯେ ଆସ୍ତେ ଆମର ନିକେ ପଲାଇଲେ ଆମର ରିଆକ୍ସନ କାଣା ଥିବା ଆମେ କେନ୍ତା କରି ପଚି ପାର୍ମା ଆମେ ଏଇଟାକେ ଥରେ ଅଧେ ଖାଲି ଆଗକେ ବଢ଼ବା ତାପରେ ଆମେ ଯେନ୍ ଥରେ ଦୁଇ ଥର ଯେନ୍ ମୁମେଣ୍ଟ କରିଦେମା ଇଆଡ଼େ ସିଆଡ଼େ ମୁଁ କହିଲେ ଆରୁ ରିସ୍କ ନି ହୁଏ ସେ ଜାଣିପାରିବ ମୋର ଲୋକଟେ ବୁଲିକରି ଜାଣିବା ମହାଦେବ ବାବାର ପ୍ରମୁଖ
सब गात से बेस अच्छे साप आपण मैंने तो देखले साप जेन नौटा छाड़ी मुई से कोलेर साँप चीती साँप बुखरा नाग तेंतुरी नाग ये सब मिशी मुझे नौटा आज्ञा ये चांदनी पहाड़ छाड़नी आप तो सब देखले आर इमें बचाले जाकर आम जेन गछ खुट घास बढ़िया से रहा आम ऑक्सीजन बढ़िया से मिलवा से लगी आम ताकू मारी दूच नहीं पोक मन भी हो जो से खाई आमको बचाव चेस्टा कर आम कहीं मारवा ताके आम बचावा लगे चेस्टा करूँ ताके आर जेन मैंने जानीचन साँप धरी से साँप धरू आर नहीं जानला लो नहीं धरू जदि साँप चाबी चुआ दे गुनिगारी रुत नहीं एंटी भेनम नवागे दरकार आर अति विलम्बर कले से आप मृत्यु मुखर पड़े नचे डेरी कले भी आम बलांगीर जिले जिते गाँ गुड़ा जिते अच्छे मत कंटाक्ट करेंगे मोर नंबर हूँ इतने कंटाक्ट करूँ मुई राति निजान बीती निजान मुई आप सेवार एनी मुमेंट मुई 24 घंटा मुई आपन कॉल के अपेक्षा करी जहाँ घर भी बाहर से आप मरामुरी नहीं करूँ आम ताकि बचो आम सब जिन सुरक्षित होगा।